ବିଦେଶ ଯାତ୍ରା ଅପେକ୍ଷାରେ ଥିବା ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଆଜିଠାରୁ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। କଟକ ମହାନଗର ନିଗମ ପକ୍ଷରୁ ଆଜିଠାରୁ ଗୋପାଳପୁର କଲ୍ୟାଣ ମଣ୍ଡପଠାରେ ଏହି ସ୍ୱତନ୍ତ୍ର ଭାକ୍ସିନ୍ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ପ୍ରଥମ ଡୋଜ୍ର 28 ଦିନ ବ୍ୟବଧାନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। ତେବେ ସମୟସୀମା କୋହଳ ହେବା ପରେ ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି। ପ୍ରଥମ ଦିନରେ ଅପେକ୍ଷାକୃତ କମ୍ ଭିଡ଼ ଦେଖିବାକୁ ମିଳିଥିଲା। ଯେଉଁମାନେ ଟିକାକରଣ କେନ୍ଦ୍ର ଆସୁଛନ୍ତି ସେମାନେ ନିଜର ପାସପୋର୍ଟ ଆଧାର କାର୍ଡ ଦେଖାଇ ରେଜିଷ୍ଟ୍ରେସନ କରୁଛନ୍ତି। ସ୍ଲଟ୍ ତ ଏଇଟାରେ ବୁକିଂ ନଥିଲା, ଏଇଟା ଯେହେତୁ ଫରେନ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହେଇଥିଲା, ମୁଁ ଫାଷ୍ଟ ରେଜିଷ୍ଟ୍ରେସନ କରିଥିଲି ଆଣ୍ଡ କୋଭିସିଲ୍ଡ ପାଇଁ ମୁଁ ନେବା ପାଇଁ ଟ୍ରାଏ କରିଥିଲି, କାହିଁକିନା ଏଇଟା ୱାର୍ଲ୍ଡ ୱାଇଡ଼୍ ଏବେ ଆକ୍ସେପ୍ଟେଡ୍ ଅଛି ନା କି କୋଭ୍ୟାକ୍ସିନ୍। ଗୋଟେ ଡର ଥିଲା କି 84 ଡେଜ୍ ଗ୍ୟାପ୍ ମୋତେ ବି ଜଲ୍ଦି ଯିବାର ଥିଲା, ସୋ ଏଇ 28 ଡେଜ୍ ବି ଏବେ ଏବେ ଯେଉଁଟା ହେଇଛି ଆମମାନଙ୍କ ପାଇଁ ଫରେନ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା କାଫି ବେଟର ହେବ କି ମୋତେ ସେକେଣ୍ଡ ଟାଇମ୍ ଜଲ୍ଦି ଯିବା ପାଇଁ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ବରଂ ଆଗକୁ ଟୋକିଓ ଅଲମ୍ପିକ୍ ଖେଳ ଥିବାରୁ ବିଦେଶ ଯାତ୍ରା କରିବାକୁ ଥିବା କ୍ରୀଡ଼ାବିତ୍ ଓ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଏହି ସ୍ୱତନ୍ତ୍ର ଡ୍ରାଇଭ୍ରେ ସାମିଲ ହୋଇ ଟିକା ନେଇପାରିବେ। ଟିକା କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଥିବା ବ୍ୟକ୍ତିମାନଙ୍କୁ ପ୍ରାଥମିକତା ଦିଆଯାଉଥିବା ବେଳେ ପ୍ରଥମ ଡୋଜ୍ ଟିକା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି କହିଛନ୍ତି ସିଏମ୍ସି କମିଶନର। ସେଇଟା ଯେଉଁଟା ଆମେ ଗୋଟେ ସ୍ପେଶାଲ୍ ୱକ୍ ଇନ୍ ଭ୍ୟାକ୍ସିନେସନ୍ କରୁଛୁ, ଯେଉଁମାନେ ଅଛନ୍ତି ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ବାହାରକୁ ଯାଉଛନ୍ତି ଆଉ ତାଙ୍କୁ କୋଭିଶିଲ୍ଡରୁ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦରକାର, ତାଙ୍କ ପାଇଁ ଆମେ ସେ କ୍ୟାମ୍ପଟା କରୁଛୁ। କି ଯେଉଁମାନେ ଟୋକିଓ ଅଲିମ୍ପିକ୍ସରେ ଯାଉଛନ୍ତି, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ସ ଅଛନ୍ତି ଆଉ ତାଙ୍କୁ ଟୋକିଓ ଅଲିମ୍ପିକ୍ସ ଯିବାର ଅଛି, ତାଙ୍କ ପାଇଁ ବି ଏଇ ଫ୍ୟାସିଲିଟିଟା ଆଭେଲେବଲ୍ ଅଛି। ବିଦେଶକୁ ଯାତ୍ରା କରିବାକୁ ଥିବା ଛାତ୍ରଛାତ୍ରୀ ଓ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ କେବଳ କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତିମାନେ ହିଁ ନିଜର ଟିକାକରଣର ସାର୍ଟିଫିକେଟ୍ ଦେଖାଇ ବିଦେଶ ଯାତ୍ରା କରିପାରିବେ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।